हेलो एवरीवन, गुड मॉर्निंग, वेलकम बैक टू माय चैनल। मु रोजी फ्रेंड आज तो आम सम्बलपुर रेडी आम ये गोल बजार पाखे होटल अप्सरारे आम चलु चेकआउट कलु यू मैंने ये करूँ बाहर लुणु आबू आम समलई मंदिर तो ये पाखे 3-4 किलोमीटर भितर हम समलई मंदिर घंटेश्वरी हीराकुद आ देख पाखे कि संध्या भितर सब बुलाबूली सारिक आम रिटर्न करदेबू पूरीपी आठ रेडी जा। हेलो भाई, तुम्हें कौन ये दिशु ना ला। हेलो भाई, चलतु कौन टे बाहर जलसे खाइब चलने तापर जीव चलतु कल तो ये मुंड कौन है मैंने दीदी है सुहा है कल रात शो पड़ू जल्दी हाँ बाहर लोग चलतु जी और पास से चलते हैं अरे पास चलते। हाय फ्रेंड्स, घंटेश्वरी चलो जीवा के घंटेश्वरी पहुँची छु फास्ट जाइए समलई से मंदिर बंद था 11:30 to 1:30 से आम एपटे घंटेश्वरी आसीगलु तापर हीराकुद जीव तापर समलई जाइए सर कि आउ किसी थी जब बुलाक जीव भाई साइड गाड़ी आस भाई चलतु जी गाड़ी टी पचरे थुआई एपट को गाड़ी आसवा को बाट भल नहीं चलिक चलतु जी बाबा ओल्ल पार कि बाबा को धर सी जी हरी तल धरद ना हाथ गोड़ धोईद देखते सेपटे कड़े सेपटे कड़े ठंडा लगुच जगह ना
ଆଜ୍ଞା ହଣ୍ଡା ଦେଖିବ ପାଣି ହେଉଛି ଏ ଝଣା ପାଣିଟା ବୋଧେ ନା ଝଣା ପାଣିଟା ହେଇଯିବ ଆରେ ସେଠି ବାହାରିବ ସେପଟେ ନାଇଁ ଘଣ୍ଟେଶ୍ୱରୀ ମାଆଙ୍କ ଭଲ ଦର୍ଶନ ହେଲା ଏବେ ସରିଗଲା ଏବେ ଯାଉଛୁ ଟିକେ ଡ୍ୟାମ୍ ବୁଲିବା ପାଇଁ ଏଇଠି ଅଛି ରାସ୍ତା ସେପଟେ ଅଛି ଚାଲ ଯିବା ବୁଲି ସେଇଟା ଗୋଟେ କ'ଣ ଦେଖ ସାପଟେ ସେଠି ସେଠି ସେଇଠି ସ୍ନେକ୍ ସ୍ନେକ୍ ଗୁନି ସ୍ନେକ୍ ତୁ ତ କିଛି ଦେଖିନୁ ଚିପିଲି ମାଡ଼ାମ ଏଇଟା ବା ଏଇଟା କ'ଣ ଜାଣିନ ହଁ ସେ ପାଣି ଗୁଡା କଣ ବୁଲୁଛି କି ଏ ଭଉଁରୀଟି ଯିବୁ ଆମେ ଆସି ପହଞ୍ଚିଗଲୁ ସମଲେଇ ମନ୍ଦିରରେ ଚାଲନ୍ତୁ ଭିତରକୁ ଯିବା କ୍ୟାମେରା ଉଠିବାକୁ ମନା ବୋଧେ ଚାଲନ୍ତୁ ଆମର ତିନିଟା କୁଳଗୁରୁ ରାଜଗୁରୁ ହଁ ଆମର ଯେଉଁ ଶୀତଳଷ୍ଟୀ ଠାକୁରଙ୍କୁ ସେ ବ୍ରାହ୍ମଣ ଏଇଟା ଆମ ଶିବ ମନ୍ଦିର ଅଛି ଆମ ଶିବ ମନ୍ଦିରରେ ଶିବ ପାର୍ବତୀ ରହନ୍ତି ମନେ ପକାନ୍ତୁ ଆପଣ ଏବେ କରି ମୁଁ ମାତା ପାର୍ବତୀକୁ କନ୍ୟା ରୂପରେ ନେବି ତ ଆପଣ ସେଇଟା ପୂଜା ପାଠ କରିକି ଆପଣଙ୍କୁ ମାତା ପାର୍ବତୀକୁ ନେଇକି ଯିବି ଆପଣଙ୍କର ଘରକୁ ତାପରେ ଯେମିତି ରୀତିମତ ଯେମିତି ଝିଅ ଦେଖା ଯାଏ ଯେମିତି ଯାଉ ଆମେ ଯେମିତି ପତର କିଣି ହୁଏ ସେଟା ତା ମାନେ ଝିଅ ଦେଖା କରିବେ ହନୁମାନ ମୂର୍ତ୍ତି ହେବ ସବୁ ମନ୍ଦିର ଯେତେ ଅଛନ୍ତି ତାପରେ ମନ୍ଦିରରେ ମୂର୍ତ୍ତି ହେବ ତାପରେ ବରାତ ବାହାରିବ ବରାତ ବାହାରିଲା ପରେ ପୁଣି ଆସିଲା ପରେ ନଗର ପରିକ୍ରମା ହେବ ସେଟା ଯେଉଁ କରନ୍ତି ସେଟା ବ୍ରାହ୍ମଣମାନେ କରନ୍ତି ଆଉ ଶିବ ମନ୍ଦିରରେ ଯେଉଁ ପୂଜା କରନ୍ତି ସେମାନେ କରନ୍ତି ମାଲି ମାଲି ମାନେ ମାଲି ବେଲେ ତାଙ୍କୁ ଫୁଲ ଫୁଲ ସେ ଜାତିର ଲୋକ ଶିବ ସେମାନେ ଶିବ ମନ୍ଦିରରେ ପୂଜା କରନ୍ତି ମାଆଙ୍କ ମଧ୍ୟ ସେ ବ୍ରାହ୍ମଣ ଶିବ ବିନା ଆମର ସେ ପରିବାର ବ୍ରାହ୍ମଣ
ତାର୍ମାନେ ଏ ବର୍ଷ ମୁଁ କଲି, ଆସନ୍ତା ବର୍ଷ ଆପଣ କନ୍ୟା ପିତା ହେବେ, ଆସନ୍ତା ବର୍ଷ ସେ ହେବି ଯେ ଚାହିଁଲେ ସେ କନ୍ୟା ପ୍ରଭୁବର୍ତ୍ତର ଆଇଥିଲି। ସେ କହୁଥିଲେ ଯେ ଆମର ଶିବ ଭାବନ ଯେଉଁ ବ୍ୟହାର ହୁଏ ବୋଉ କ'ଣ କହୁଛି ନାହିଁ କଥା ଅଛନ୍ତି ତୁ ଯାଉନୁ हेलो फ्रेंड्स मैं जल जल चलना जा जा था कौटी आस ଆସାମ ଏଇଟା କ'ଣ ସମ୍ବଲପୁର ଡ୍ୟାମ୍ର ଏଇଟା କ'ଣ ହୀରାକୁଦ ଡ୍ୟାମ୍ର ହିଲ୍ ହିଲ୍ ଆକ୍ସେସନ୍ କେମିତି ସ୍ପାଇଡର୍ ବସାଇଦର କେଉଁଠି ହେ ଗୁଗୁ ଗୁଗୁଲୁ ଗୁଗୁଲୁ ତୋର ଗୋଟେ ଫ୍ରେଣ୍ଡ ହାଲୋ କରିଦେଲୁ ଗୁଗୁଲୁ ଏ ତାତି ଥିବ ଲାଗିନା ଗୁଗୁଲୁ ତୋ ଫୋନ୍ରେ ଟିକେ ହାଲୋ କରିଦେ ହାଲୋ ହାଲୋ ଯାଉଛ ପୁରା ଦେଖି ତା ଉପରକୁ ନା ସିଆଡ଼େ ଆରି ଉପରକୁ ହଁ ଯାଇପାରିବେ ଗୁଗୁ ଆସ ବାପା ଯାଇପାରିବେ ଉପରେ ବାପା ଯାଇପାରିବେନି ବାଇ ଅଛି ତାଙ୍କ ବାପା ଯାଇପାରିବ ବାବୁନ ରହ ଯା ନା ୱା ଦେଖ ପଛପଟ ଭିୟୁ ହେ ପଛପଟ ଭିୟୁ ଦେଖ ନଦୀ ତ ନଦୀ କୁଆଡ଼େ ଯାଇଛି ଦେଖାଯାଉନି ସେ ଆଖି ଧୂଆଁ ହେଇଯାଉଛି ପୁରା ଚାଲ ଚାଲ ଦେଖିପାରିବେନି ନଦୀ ଆମର ଓଡ଼ିଶାରୁ ଏଇଠୁ ଇଲେକ୍ଟ୍ରି ସପ୍ଲାଇ କରିବନି ଦେଖିଲେ ଗୁଗୁ ସିଆଡ଼େ ନୁହଁ ଇଆଡ଼େ ଆସ କୋଉଠି ଦେଖିବ କୋଉଠି ଯେ ସେଠି କ'ଣ ନା ଆମେ ଯାଉଛୁ
ବା କାରଣ ଏତେ ଯାଇକି ସେଇଠି କ'ଣ ଗୋଟେ ଏଇଟା ନେ ସେଇଟା ମୋତେ ଦେଇଦେ ତୁ ଏଇଟା ନେ ଖାଇପାରୁନୁ ମୋତେ ସେଇଟା ଦେ ଏଇଟା ଖା ବୋହି ଯାଉଛି ଏଇଟା ନେ ବୋହି ଯାଉଛି ଏଇଟା ଖା ଏଇଟା ତୋଲ ନେ ନେ ବାବା ଦେଖିକି ଜେଲି ଧରିଛି ମୁଁ ତୁ ଦେଖିନୁ ଏଇଠି ବା ତୁ ମୋତେ ଦେଲୁ ଧରିବାକୁ ଦେଖିନୁ ପୁଣି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଅନୁଗୁଳରେ, ମାନେ ସମ୍ବଲପୁର ଛାଡ଼ିକି ଆମେ ଆସିକି ଅନୁଗୁଳରେ ପହଞ୍ଚିଛୁ। ଏଠି ଏଇଟା ହେଉଛି ତପବନ ଢାବା। ଆଜ୍ଞା ନାଇଁ କିଛି ହେବନି। କେଉଁ ପଛକୁ ହେଲା ଆଉ ଚାଲନ୍ତୁ ଏଠି ବସିଛୁ ଆମେ ଖାଇବୁ ଏବେ। ହଁ ମୋଡ଼ିଆ ଏବେ ସମସ୍ତେ ଯାଇଛନ୍ତି ଲାଟ୍ରିନ୍, ମାନେ ଲାଟ୍ରିନ୍ ବାଥରୁମ୍ ଯାଇଛନ୍ତି ସବୁ। ଆମେ ବସିଛୁ, ଆସିଲେ ଖାଇବା ଅର୍ଡ଼ର ଦିଆହେବ, ଖାଇବୁ। ଆଉ ଚାଲନ୍ତୁ ଆଜିର ଟୁର୍କୁ ମୁଁ ଏଇଠି ଖତମ କରୁଛି। ତ ଗାଡ଼ିରେ ଯିବାକୁ ପଡ଼ିବ, ବହୁତ ବାଟ ଆସିଗଲୁଣୁ, ଆହୁରି ପୁଣି ବହୁତ ବାଟ ଯିବାର ଅଛି। ଏବେ 11:00 ହେଇଗଲାଣି ଟାଇମ୍, ଆଉ ଘରକୁ ପହଞ୍ଚିଲା ବେଳକୁ ତ ଭୋର ହେଇଯିବ, 3:00-4:00 ହେଇଯିବ। ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍, ଆଉ ଲାଇକ୍ ଶେୟାର୍ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।